ଆଉ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିହେବନି। ଏପଟେ 12 ଘଣ୍ଟା କାମ ରହିଯାଉଛି, ଟାଇମ୍ ରହୁନି ମୋତେ। ଆଉ କ'ଣ କରିବା? ଏପଟେ ମୁଁ ଗୋଟେ ଜାଗାରେ ଥିଲି, ସେପଟୁ ଆଇଛି ଅଲଗା ଜାଗାକୁ। ଏଠୁ ଟାଇମ୍ 12 ଘଣ୍ଟା କାମ କରିକିରି ଫେଣେ ବଜାର ହାଟ ଯିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ଆଡ଼େ ସାଡ଼େ ଆଡ଼େ ସାଡ଼େ ହେଇକିରି ଟାଇମ୍ ହେଉନି ଆଉ ଭିଡ଼ିଓ କରିବା ପାଇଁ। ଯଦି ଭିଡ଼ିଓ କରିବି, ଅବଶ୍ୟ ସପ୍ତାହକରେ ସଣ୍ଡେ ଦିନ ଛୁଟି ରହୁଛି, ଗୋଟେ ଗୋଟେ ଢାଳିଦେବି ଭିଡ଼ିଓ। ଆଉ କେତେବେଳେ କେମିତି ସପ୍ତାହ ଦୁଇ ତିନିଟା, ଗୋଟେ ଯୋଡ଼େ, କେତେବେଳେ ଫ୍ରି ହେବ ସେତେବେଳେ ଗୋଟେ ଗୋଟେ ଭିଡ଼ିଓ କରିଦେବି। ଗୋଟେ ଗୋଟେ ରାତିରେ ୱାର୍କଆଉଟ୍ କରିଦେଉଛି। କାମ ସରିଲେ 8ଟା ରାତିରେ ୱାର୍କଆଉଟ୍ କରିଦେଉଛି। ଅନ୍ଧାର ଜାଗା, ସେଠି କେମିତି ଭିଡ଼ିଓ କରିହେବ? ଏ ଝଡ଼ି ଯାଇଛୁ, ଶୁଖି ଯାଇଛୁ, କଙ୍କାଳ ହେଇଗଲୁ, ଅମୁକ ହେଇଗଲୁ। ମାଆଗିଆ ଖାଲି ପେଟ ଜବର ବଡ଼ କାଢ଼ିଦେଲେ ମାଆଗିଆ ଇଏ ହେଇଯିବନି। ଝଡ଼ି ଯାଇଛୁ, ଶୁଖି ଯାଇଛୁ, ପେଟ କାଢ଼ିକି ଢୁମା ହେଇକି ବୁଲ ଶଳା, ତମେ ରୋଗଣା ହେଇକି ବୁଲିବ 40 ବର୍ଷ ପରେ, ବ୍ୟସ୍ତ ନାହିଁ। ଆଉ କିଛି ଦିନ ୱେଟ୍ କର। ମୁଁ ଏମ୍ ଏମ୍ ଏ ଜିମ୍ରେ ବି ଜଏନ୍ କରିବାର ଅଛି। ଏମ୍ ଏମ୍ ଏ ଜିମ୍ କ'ଣ ଜାଣିନଥିବ ଯଦି, ଗୁଗୁଲରେ ମାରିଦିଅ କ'ଣ ଏମ୍ ଏମ୍ ଏ ଜିମ୍ କ'ଣ। ବକ୍ସିଂ ଜାଣିଛ କି? ମୋତେ ଟିକେ ବକ୍ସିଂ ସ୍କିଲ୍ ଟିକେ ଜଣା ଅଛି। ସେଇ ବକ୍ସିଂ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି। ଯେମିତିକା ମୁଁ ଚାହେଁ, ଷ୍ଟ୍ରିଟ୍ ଫାଇଟ୍ରେ କ୍ଲୋଜ୍ ରେଞ୍ଜରେ ଯେମିତି ମୋ ଦେହରେ କେହି ହାତ ନ ଦେଇପାରିବେ। ସେ ବନ୍ଧୁକ ଗୁଳି ବାରୁଦ ସେଇଟା ହାଲକା, ସେଇଟା ପବନ କଥା, ସେଇଟା ହେଉଛି ଗୁଳି ମାର। ହାତରେ ଯେମିତି କେହି ଶଳା ହାତ ନ ଦେଇପାରିବ ଦେହରେ, ସେଇଭଳିଆ ମୁଁ ବଡ଼ିଟାକୁ କରିବି ଡେଭଲପମେଣ୍ଟ।